ନମସ୍କାର ଫ୍ରେଣ୍ଡସ୍, ମୁଁ ମିହିତା ସ୍ୱାଗତ କରୁଛି ଆପଣମାନଙ୍କୁ ମିହିସାସ୍ କିଚେନ୍ରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଚାଉଳ ବରା। ଦେଖନ୍ତୁ, ଏହି ଚାଉଳ ବରା ବହୁତ କ୍ରିସ୍ପି ଲାଗିଥାଏ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆପଣ ସନ୍ଧ୍ୟାବେଳେ ଦୁଇ ପ୍ରକାର ଚଟଣି ସହିତ ଖାଇପାରିବେ। ଦୁଇ ପ୍ରକାର ଚଟଣିର ପ୍ରସ୍ତୁତି ପ୍ରଣାଳୀ ବି ଆମେ ଦେଖିବା। ଏହାକୁ ସାଧାରଣତଃ ପାତଲ ଘଣ୍ଟାର ଚଟଣି କୁହାଯାଇଥାଏ, ଯେଉଁଟାକି ଟମାଟୋରେ ବନିଥାଏ। ଆଉ ଗୋଟେ ହେଲା ତେନ୍ତୁଳିର ଚଟଣି, ଯେଉଁଟାକି ଆମେ ତେନ୍ତୁଳି ଅର୍ ଇମଲିରେ ବନେଇଥାନ୍ତି। ଏହା ଖାଇବାକୁ ବହୁତ ଚଟପଟା ସହିତ ବହୁତ ଟେଷ୍ଟି ବି ଲାଗିଥାଏ। ତ ଷ୍ଟାର୍ଟ କରିବା ଏବେ। ସେଥିପାଇଁ ସବୁଠୁ ପ୍ରଥମେ ମୁଁ ଗୋଟେ କପ୍ ଉଷୁନା ଚାଉଳ ନେଇଯାଇଛି। ଉଷୁନା ଚାଉଳକୁ ଆମକୁ ପୂର୍ବଦିନ ରାତିରୁ ଅର୍ 8 ଘଣ୍ଟା ପୂର୍ବରୁ ଭେଦେଇ ଦେବାକୁ ପଡ଼ିବ। ମେଜରିଂ କପ୍ରେ ଗୋଟେ କପ୍ ଚାଉଳ ନେଇଛି। ଆପଣ ଏହିପରି ଘରେ ବ୍ୟବହାର କରୁଥିବା କପ୍ରେ ବି ଗୋଟେ କପ୍ ଚାଉଳ ନେଇଯିବେ। କିନ୍ତୁ ବିରିକୁ ଆପଣଙ୍କୁ ଗୋଟେ କପ୍ର 3 ଭାଗରୁ ଗୋଟେ ଭାଗ ନେବାର ଅଛି। ଆପଣ ଏହିପରି ଭାବେ ମେଜରିଂ କପ୍ର ବ୍ୟବହାର କରିପାରିବେ, ଅର୍ ଯେଉଁ କପ୍ରେ ଚାଉଳକୁ ମାପିକି ନେବେ, ସେଇ କପ୍ରେ 3 ଭାଗରୁ ଗୋଟେ ଭାଗ ଆପଣଙ୍କୁ ବିରିର ପରିମାଣ ନେବାକୁ ପଡ଼ିବ। ଏଇଠି ଆମେ ଆଉ ଗୋଟେ ଜାଗାରେ ବିରିକୁ ମାପିକି ନେଇଯିବେ। ଦେଖନ୍ତୁ, ଏହିପରି 3 ଭାଗରୁ ଗୋଟେ ଭାଗ ଆପଣ ବିରି ନେଇଯିବେ। ମୁଁ ଏଇଠି ମେଜରିଂ କପ୍ରେ 3 ଭାଗରୁ ଗୋଟେ ଭାଗ ବିରି ନେଇଯିବି। ବିରିର ପରିମାଣ ଏଇଠି ବହୁତ କମ୍ ବ୍ୟବହାର ହେଇଥାଏ। ଏଇଠି ବିରି ଆମର ଜଲ୍ଦି ଫୁଲି ଯାଇଥାଏ, ସେଥିପାଇଁ ବିରିକୁ ଆମେ 4 ଘଣ୍ଟା ପୂର୍ବରୁ ପାଣିରେ ଭେଦେଇ ଦେବା। ବିରି ଆଉ ଚାଉଳକୁ ମୁଁ ଏବେ ଭେଦେଇକି ନେଇସାରିଛି। ଚାଉଳକୁ ଟିକେ ଆଗରୁ ଭେଦେଇଛି ଆଉ ବିରିକୁ 4 ଘଣ୍ଟା ପୂର୍ବରୁ। ଦେଖନ୍ତୁ, ଏବେ ବିରି ଚାଉଳ ଆମର ଫୁଲିକି ରେଡ଼ି ହେଇଯାଇଛି। ମୁଁ ଏସବୁକୁ ଭଲ କରି ଧୋଇକି ରେଡ଼ି କରିନେଇଛି। ଏବେ ଆମେ ସବୁଠୁ ଫାର୍ଷ୍ଟରେ ବିରିକୁ ବାଟିକି ତା'ର ପେଷ୍ଟ ବନେଇଦେବା, ଆଉ ବିରିକୁ ପୁରା ଚିକଣ କରିକି ବାଟିବାର ଅଛି। ଦେଖନ୍ତୁ, ଏଇଠି ବିରିକୁ ମୁଁ ବାଟିକି ରେଡ଼ି କରିନେଇଛି। ଦେଖନ୍ତୁ, କେତେ ଚିକଣ କରି ବିରିକୁ ବାଟି ନେଇଛି। ଏବେ କ'ଣ କରିବା? ବିରିକୁ ଗୋଟେ ବଡ଼ ପାତ୍ରରେ ବାହାର କରିଦେବା, ଆଉ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମକୁ ଗୋଳେଇ ଗୋଳେଇ ଟିକେ ଫେଣେଇବାର ଅଛି, ଯାହାଫଳରେ ବରାଟା ଆମର ବହୁତ ହାଲକା ହେଇଥାଏ। ବିରି ଆଣଟା ଟିକେ ଫୁଲିଗଲେ ବରାଟା ବହୁତ ହାଲକା ହେଇଥାଏ। ଦେଖନ୍ତୁ, ଏହିପରି ଭାବେ ହାତରେ ଗୋଳେଇ ଗୋଳେଇକି 10 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଗୋଳେଇକି ତାକୁ ଫୁଲେଇବାକୁ ପଡ଼ିବ। ବିରି ଆଣଟି ଏବେ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ କ'ଣ କରିବା? କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା ସେ ଫୁଲିବା ପାଇଁକି। ତାପରେ ଆମର ଚାଉଳ ବି ସେଇ ମଝିରେ ଫୁଲି ଯାଇଛି। ଚାଉଳକୁ 8 ଘଣ୍ଟା ହେଇଯାଇଛି ଭେଦେଇବାର। ଚାଉଳକୁ ଆମେ ସେମିତି ଚିକଣ କରି ବାଟିଦେବା। ଆଉ ଚାଉଳକୁ ବାଟିଲା ବେଳେ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ବାଟିବେ, କାହିଁକି ବିରି ଆଣଟି ଆମର ଟିକେ ପତଲା ଅଛି, ଆଉ ଚାଉଳ ଆଣଟି ଯଦି ପତଲା ହେଇଯିବ, ବରା ଛାଣିବାରେ ଆମକୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଚାଉଳ ବଟାଟି ଆମକୁ ଟିକେ ମୋଟା ରଖିବାକୁ ପଡ଼ିବ। ଦେଖନ୍ତୁ, ଚାଉଳ ମୁଁ ବାଟି ନେଇଛି। ଆପଣଙ୍କୁ ମୁଁ ଦେଖାଉଛି ଚାଉଳ କେମିତି ପୁରା ଚିକଣ କରି ବାଟିଛି। ଉଷୁନା ଚାଉଳ ଟିକେ ବାଟିବାକୁ ଟାଇମ୍ ଲାଗିଥାଏ, ବଟ୍ ଏଇଟା ଆପଣଙ୍କୁ ଚିକଣ କରି ବାଟିବାକୁ ପଡ଼ିବ। ଦେଖନ୍ତୁ, ଆମର ବିରିର ମିଶ୍ରଣ ଆଉ ଚାଉଳର ମିଶ୍ରଣ ଦୁଇଟା ଯାକ ପୁରା ରେଡ଼ି ହେଇଯାଇଛି। ବିରିକୁ ବି ଫୁଲିବାକୁ ବି ଆମେ ଛାଡ଼ି ଦେଇଥିଲେ। ବିରି ଆଣ ବି ଫୁଲି ଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ବିରି ଆଣ ଫୁଲି ଯାଇଛି। ଆପଣଙ୍କୁ ଏଠି ବବଲ୍ସ ବହୁତ ସାରା ଦେଖା ହେଉଥିବ। ଏବେ ଆମକୁ ବିରି ଆଣ ଆଉ ଚାଉଳ ଆଣ ଦୁଇଟା ଯାକ ଭଲସେ ମିଶାଇ ଦେବାର ଅଛି। ପରସ୍ପର ସହିତ ଦୁଇ ଜଣଙ୍କୁ ଗୋଳେଇ ଗୋଳେଇକି ମିଶାଇ ଦେବାର ଅଛି। ଯେଉଁଦିନ ସନ୍ଧ୍ୟାରେ ବରା ବନେଇବାର ଅଛି, ତା ପୂର୍ବଦିନ ରାତିରୁ ମୁଁ ବିରି ଚାଉଳ ଭେଦେଇ ଦେଇଥିଲି, ତ ମୋତେ ବହୁତ ଟାଇମ୍ ମିଳିଗଲା ଦୁଇଟା ଯାକ ବାଟିକି ଗୋଳେଇକି ଫୁଲିବା ପାଇଁ ରଖିବା ପାଇଁକି। ବରାର ବ୍ୟାଟରଟି ଏବେ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ 2ରୁ 3 ଘଣ୍ଟା ଛାଡ଼ିଦେବା ଫୁଲିବାକୁ। ସେଥିରେ ଆମେ ତା ପୂର୍ବରୁ ମିଶାଇ ଦେବା କିଛି ଅଦାକୁ କୋରିକି ମୁଁ ମିଶାଇ ଦେଇଛି। ଆପଣ ଅଦାକୁ ଛେଚିକି ବି ମିଶାଇ ପାରିବେ। 2ରୁ 4ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ମିଶାଇ ଦେଇଛି। ଗୋଟେ ଛୋଟ ସ୍ପୁନ୍ ଲୁଣ ମିଶାଇ ଦେଇଛି। ତାପରେ ସେଥିରେ କିଛି ଜୁଆଣି ମୁଁ ନେଇଯାଇଛି। ଗୋଟେ ଛୋଟ ଚାମଚରେ ଫୁଲ୍ ଜୁଆଣି ଆପଣ ନେଇଯିବେ। ତାକୁ ହାତରେ ଏହିପରି ଭାବେ ଭଲ କରି ମଳିକି ତାକୁ ବିରି ଆଣରେ ମିଶାଇ ଦେବେ। ଏଇଠି ଜୁଆଣିର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏଇଟା ସାଧାରଣତଃ ପଶ୍ଚିମ ଓଡ଼ିଶାରେ ଏହିପରି ଭାବରେ ବରା ପ୍ରସ୍ତୁତ କରାଯାଏ। ଟି ଫୁଲିବା ସମୟରେ ଚାଲନ୍ତୁ ଚଟଣି ବନେଇଦେବା। ସେଥିପାଇଁ ମୁଁ ନେଇଯାଇଛି କିଛି ଧନିଆ ପତ୍ର, ରସୁଣ, ତେନ୍ତୁଳି, ଭଜା ଜିରା ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ଆଉ ଲୁଣ ଆଉ ଟିକେ ଚିନି। ତ ଏବେ ଫାର୍ଷ୍ଟରେ ଆମେ ତେନ୍ତୁଳିକୁ କିଛି ପାଣିରେ ଭେଦେଇକି ରଖିଦେବା କିଛି ସମୟ ପର୍ଯ୍ୟନ୍ତ। ସେଥିରେ ମିଶାଇବା ଭଜା ଜିରା ଲଙ୍କା ଗୁଣ୍ଡ। ତାପରେ ଆମେ ମିଶାଇବା ସେଥିରେ କିଛି ଲୁଣ। ସ୍ୱାଦ ଅନୁସାରେ ଲୁଣ ଏଇଠି ମୁଁ ମିଶାଇ ନେଇଛି। ତାପରେ ସେଥିରେ ମିଶାଇଦେବା ହାଫ୍ ଚାମଚରୁ ଗୋଟେ ଚାମଚ ଚିନି। ଆପଣ ପାଣି ଯେତିକି ଦେଇଥିବେ, ସେଇ ହିସାବରେ ଚିନିର ପରିମାଣ କମ୍ ଆଉ ବେଶୀ କରିବାକୁ ପଡ଼ିବ। ଆଉ କିଛି ରସୁଣ, 2ରୁ 4 ପାଖୁଡ଼ା ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଛେଚିକିରି ନେଇଯାଇଛି। ତାପରେ ଏହି ଛେଚାକୁ ଆମେ ଇମଲିର ଚଟଣିରେ ମିଶାଇ ଦେବା। ଯେଉଁଠି ଆମେ ତେନ୍ତୁଳିକୁ ଭେଦେଇକି ରଖିଛନ୍ତି, ସେଇଠି କଞ୍ଚା ଲଙ୍କା ଆଉ ରସୁଣର ଛେଚାକୁ ମିଶାଇ ଦେବା। ପୂର୍ବରୁ ଯେଉଁ ଆମେ ତେନ୍ତୁଳିକୁ ଭେଦେଇକି ରଖିଥିଲେ, ତା'ର ଖଦଡ଼ିଆ ଅଂଶକୁ ଆମେ ଏଇଠି କାଢ଼ି ଦେଇଛନ୍ତି। ଓନ୍ଲି ତେନ୍ତୁଳି ପାଣିରେ ଆମେ ଏଇଠି କଞ୍ଚା ଲଙ୍କା ଆଉ ରସୁଣ ଛେଚାକୁ ମିଶାଇ ଦେଲେ। ଧନିଆ ପତ୍ରକୁ କୁଚେଇକି ମୁଁ ଏଇଠି ରଖିଥିଲି। ଏବେ ଧନିଆ ପତ୍ରକୁ ମିଶାଇକି ଗୋଳେଇ ଦେବା। ଟମାଟୋ ଚଟଣି ବନାଇବା ପାଇଁ ମୁଁ ଏଠି 2ଟା ଟମାଟୋ ନେଇଯାଇଛି, ପୁଦିନା ପତ୍ର ନେଇଛି, କିଛି ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ତାପରେ ଲୁଣ, ଶୁଖିଲା ଲଙ୍କା ଆଉ ଟିକେ ଅଦା ନେଇଯାଇଛି। ଏଇ ଟମାଟୋ ଚଟଣିକୁ ଆମେ କହିଥାନ୍ତି ପାତଲ ଘଣ୍ଟାର ଚଟଣି। ଏସବୁକୁ ଆମେ ଗୋଟେ ମିକ୍ସର ଜାର୍ରେ ସବୁକୁ ମିଶାଇକି ଭଲସେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଭଲସେ ଆମେ ଗ୍ରାଇଣ୍ଡିଙ୍ଗ କରିକି ପୁରା ଗୋଟେ ପେଷ୍ଟ ବନେଇଦେବା। ଯଦି ଆପଣ ରାଗ ପସନ୍ଦ କରନ୍ତିନି, ଆପଣ ଲଙ୍କାର ପରିମାଣ ଏଇଠି କମ୍ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ନେଇଛି। ଅଦାକୁ ଛୋଟ ଛୋଟ କରି କାଟିକି ମୁଁ ପକାଇ ଦେଉଛି। ଛୋଟ ଛୋଟ କରି କାଟିଦେଲେ ସେଇଟା ଗ୍ରାଇଣ୍ଡିଙ୍ଗ ହେଲାବେଳେ ଜଲ୍ଦି ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଥାଏ। ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଏସବୁକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିକି ତା'ର ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ଟମାଟୋ ଚଟଣି ବି ଏବେ ରେଡ଼ି ହେଇଯାଇଛି। ହେଲେ ଏଇଟା ପୁରା ବହଳିଆ ଅଛି। ୟାକୁ ଆମେ ଚଟଣିର ରୂପ ଦେବା ପାଇଁ ଟିକେ ପାଣି ମିଶାଇକି ତାକୁ ଆଉ ଟିକେ ପାଣିଆ କରିଦେବା। ତାହେଲେ ଏଇଟା ବରା ସହିତ ମିଶାଇକି ଖାଇବାରେ ବହୁତ ଟେଷ୍ଟି ଲାଗିଥାଏ। ଆଉ ଲୁଣ ଆପଣ ସ୍ୱାଦ ହିସାବରେ ଆଉ ଟିକେ ଆଡ଼୍ ବି କରିପାରିବେ, ନହେଲେ କମ୍ ବି କରିପାରିବେ। ଏବେ ଚାଲନ୍ତୁ ବରା ବନେଇବା ଷ୍ଟାର୍ଟ କରିବା। ତେଲ ଗରମ ହେଇଯାଇଛି। ତାପରେ ଏବେ ଆମେ ଆଗରୁ ଆମର ଆଣ ଫୁଲିକି ବି ରେଡ଼ି ହେଇକି ଅଛି। ଏହିପରି ଭାବେ ଛୋଟ ଛୋଟ ବଲ୍ କରିକି ଆମକୁ ତେଲରେ ପକାଇକି ତାକୁ ଛାଣିବାର ଅଛି। ଆଉ ଆକୁ ହାଇ ଫ୍ଲେମ୍ କରିବାର ନାହିଁ, ପୁରା ମିଡ଼ିୟମ୍ ଫ୍ଲେମ୍ରେ ଛାଣିବାର ଅଛି। ଦେଖନ୍ତୁ, ଧୀରେ ଧୀରେ ବରା ଗୁଡ଼ିକ କେମିତି ଗୋଲ ଗୋଲ ହେଇକି ଫୁଲିବାରେ ଲାଗିଛି। ଆଉ ଆକୁ ବେଶୀ ଡାର୍କ ବ୍ରାଉନ୍ କରିବାର ନାହିଁ, ଜଷ୍ଟ ହାଲକା ବ୍ରାଉନ୍ ହେଲା ପରେ ଆମକୁ କଢ଼େଇରୁ କାଢ଼ି ଦେବାର ଅଛି। ଦେଖନ୍ତୁ, ବରା ଗୁଡ଼ିକ ଆପେ ଆପେ ଏହିପରି ଭାବରେ ଫୁଲିଯିବ। ଆଉ ମନେ ରଖିବେ, ଏଇଥିରେ ଆପଣ ସୋଢ଼ାର ବ୍ୟବହାର ବିଲକୁଲ କରିବେନି। ସୋଢ଼ାରେ ଏଇଠି ପକାଇଲେ ସୋଢ଼ା ଯୋଗୁଁ ବରାଟା ବହୁତ ତେଲ ଟାଣି ନିଏ, ଯେଉଁଟାକି ଜମା ବି ଭଲ ନୁହେଁ, ପାଟିକୁ ବି ଟେଷ୍ଟ ଭଲ ଲାଗିନଥାଏ। ବିନା ସୋଢ଼ାରେ ହିଁ ଦେଖନ୍ତୁ, ଆମ ବରା କେତେ ସୁନ୍ଦର ଫୁଲିକି ଗୋଲ ଗୋଲ ଫୁଲି ଯାଇଛି। ଆଉ ଏହା ବହୁତ କ୍ରିସ୍ପି ବି ଅଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଆମର ବରା ଏବେ ରେଡ଼ି ହେଇଯାଇଛି ଆଉ ତା ସହିତ ଦୁଇ ପ୍ରକାର ଚଟଣି ମଧ୍ୟ ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ହେଇଛି। ଯଦି ରେସିପି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ ପରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you.